କଥା ହଉଥିଲେ ହେଲା କି କିଏ କେତେ ଜଣ ମଲେ ଆମର କେତେଟା ଡ୍ରେସ୍ ମିଳିବ ବୋଲି ହେଲା। ତା ସବୁ ବୁଢ଼ାବୁଢ଼ୀ ହିସାବ କରିସାରିଲା ପରେ ଆମକୁ ଖାଇବା ପାଇଁ ଡକା ହେଲା, ବୁଝିପାରିଲୁ? ଡକା ହେଲା, ଡକାଇକି ଦେଇକି ଆମେ ଖାଇଲେ ବସିକି ଚୁପକିରି। ଦେଇକି ମାଛ ଗୋଟେ ମୋ ପାଖକୁ ଆସିଥିଲେ, ଇଏ ଆଉ ମୁଁ ସାଙ୍ଗରେ ଖାଉଥିଲେ, ଲିସ ଆଉ ମୁଁ ହେଲା। ସେଟା ତ ତମେ ଶୁଣ, ବଡ ହେଲା। ଆରେ ନାଇଁ, ତା ଶୁଣ। ଆଗରୁ ନାଇଁ ନାଇଁ, ଶୁଣ ତ, ସେଇ ସେଇ ବେଳେ ହିଁ କଥା କହୁଛି ହେଲା। ତୁ ତ ଜାଣିଛୁ, ଡ୍ରେସ୍ ବି ସେମ୍ କଲର୍ ପିନ୍ଧେ ଆଉ ଇଏ ବି ସବୁ ସେମ୍ ଦରକାର ଆମର ହେଲା। ଆଉ ଗୋଟେ କଥା ତ ମରିବି ପଛେ ଭୁଲିବିନି। ଶୁଣ ଶୁଣ। ମୋର ତ ଗୋଟେ ମୁହଁ। ତୁ କହିବୁ ମୋ ଆଡ଼କୁ ମୁହଁ କର, ସେ କହିବ ମୋ ଆଡ଼କୁ ମୁହଁ କର, ତ କାହା ଆଡ଼କୁ ମୁହଁ କରିବି ମୁଁ? ଦେଇ ଶୁଣୁ, ଦେଇକି କ'ଣ ହେଲା ଦେଖ। କଣ୍ଟାଟା ଖାଇଲେ, ଆମେ ଖାଉଥିଲେ, ମାଛ ହିଁ ଖାଉଥିଲେ ହେଲା। ସାଙ୍ଗରେ ମାଛ ଖାଇଲେ, ସିଏ ତାର ବାହାରିଲା, ମୁଁ ମୋର ଖାଇଲି। ଦେଇ ଗୋଟେ ବଡ଼ ପିସ୍ର ମାଛ କଣ୍ଟାଟା ଥିଲା ହେଲା, ତ ମୁଁ ଖାଇଲି। ସେ ଆମେ ଦି ଜଣ ମିଶିକି ଖାଉଛନ୍ତି, ସେ କଣ୍ଟାଟା ମୁଁ ଆଣିକି ତ କୁଟରୁ କୁଟରୁ ତାର କଣ୍ଟା ସାଇଡ୍ ଗୁଡ଼ା ଯୋଉ ବାହାର କରିକି ଖାଇଲି ଯେତେବେଳେ, ସେଇ ଯେ ମଝିର ହଁ, ଯୋଉ ମଝିର ବ୍ରହ୍ମାସ୍ତ୍ର ଭଳିଆ ଯୋଉଟା, ସେଇଟା ସେଇଟା ହଉଛି ଶୋଷିକି ଖାଇଲି ଯେ ମୁଁ ତ ୟାକୁ କହିଲି, ମୁଁ କହିଲି, ଦେଖ କେତେ ବଢିଆ ହେଇଛି। ସେଇଠୁ ଝଗଡ଼ା ଆରମ୍ଭ ହେଲା, ବୁଝିପାରିଲୁ? ତାପରେ ସିଏ କାନ୍ଦିଲା। ଟୁନିଆଟି ଆସିଲେ, କହିଲେ, ହଉ ହଉ, ତୁ କାନ୍ଦିନି, ମୁଁ ତତେ ଦଉଛି। ତାପରେ ତମେ 50ଟା ମାଛ ଖାଇକି ଦେଲ ପଛେ ତା ମନ ଶାନ୍ତି ହେଲାନି। ସେଇଟା ହିଁ ବୁଝିପାରିଲୁ? ଖାଇବି ମୁଁ। ସେଇଟା ହିଁ ଖାଇବି ମୁଁ। ବହୁତ ଜିଦଖୋରିଆ, ବହୁତ। ଜିଦିଆ ଅଲଗା ପ୍ରକାର ଭାବ। ଦେଇକି ଗଲା, ତାପରେ କୁନ୍ଦା ଖାଇଲା, ଦେଇ ଧୀରେ ଶୋଇଲା। ଭାଇ, ଆଖି ବନ୍ଦ କରିକି କୁନ୍ଦା ଥାଏ ୟାକୁ, ମୁଁ ଖାଲି ଦେଖୁଥାଏ ଏମିତି କରିକି। ତୁ ଖୁସି ହେଇଯାଇଥିବୁ ଆଉ। ଆଉ କ'ଣ, ତୁ ମାଡ଼ ଖାଲି ମୁଁ ଟିକେ ବେଶୀ ଖୁସି ହେଇଯାଏ। ଆଉ ଥରେ ଲଜ୍ଜା। ମନେ ଅଛି ନା, ମୁଁ ଯୋଉ ଘରକୁ ଯାଇଥିଲି? କୋଉଠି, ଆମ ତମ ଘରୁ? ଘରକୁ ଯାଇଥିଲି ହେଲା। ତାପରେ ହଉଛୁ ଯୋଉ ଆମେ ବସିଥିଲେ ସେଇ ଇଏ ପାହୁଚରେ, ହେଁ, ତାର ଆମକୁ କୁହାଉଥିଲେ ଯେ ପାଠ ପଢ, ପାଠ ପଢ, ପାଠ ପଢ। ଇନୁ ଛୁଆ ବି ହେଇସାରିଥିଲେ ସେତେବେଳକୁ, ମାନେ ସିଏ ବି ବଡ ହେଇଥିଲା, ଆମେ ବଡ ବଡ ହେଇଯାଇଥିଲୁ ସେତେବେଳକୁ। ଦେଇ ଦି ଟୁନିଆଟି ଯୋଉ ଆସିଲେ, ଦି କହିଲେ, ସେତେବେଳୁ କହୁଛି ତୁମକୁ ଶୁଣା ଯାଉନି ନା? ତୁମେ ଆସିପାରୁନ ନା ଏଇଠି ପାଠ ପଢିବା ପାଇଁ? ଆଖି ବନ୍ଦ ନାହିଁ। କରି ଯୋଉ ଗୁନ୍ଥି ଦଉଥିଲେ, ଆଖି ବନ୍ଦ କରିକି ତିନି ଜଣ ଯାକ ମାଡ଼ ଖାଇଥିଲେ, ମନେ ଅଛି ନା? ମନେ ନାହିଁ। ସେଇଟା ମନେ ନଥିବ ତାର। ଭାଇ, ଯୋଉ ମାଡ଼, ଭଗବାନ!